ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଶରଧାପୁର ଗ୍ରାମରେ ଆଜି ଶ୍ରୀ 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 ସୋମନାଥେଶ୍ୱରଙ୍କ ରତ୍ନମୁଦ ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜ୍ୟୋତିର୍ବିଦ ଶ୍ରୀ ନୀଳାଞ୍ଚଳ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀଠାରୁ ଜ୍ୟେଷ୍ଠ କୃଷ୍ଣ ତୃତୀୟ ତିଥି ପର୍ଯ୍ୟନ୍ତ ପ୍ରାୟ 5 ଦିନ ଧରି ଅନୁଷ୍ଠିତ ହେବ। ହିଞ୍ଜିଳିକାଟୁ କଞ୍ଚୁଡ଼ ପଞ୍ଚାୟତ ଶରଧାପୁର ଗ୍ରାମବାସୀ ସମସ୍ତ ଭକ୍ତବୃନ୍ଦଙ୍କୁ ରତ୍ନମୁଦ ପ୍ରତିଷ୍ଠା ସମାରୋହରେ ଯୋଗ ଦେବା ପାଇଁ ଅନୁରୋଧ କରିଥିବା ବେଳେ ଆଜି ନୀତିକାନ୍ତ ଅନୁଯାୟୀ ଜଳଯାତ୍ରା, ଦୀକ୍ଷା ଗ୍ରହଣ ଓ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ଆସନ୍ତାକାଲିଠାରୁ ମଣ୍ଡଳକରଣ କର୍ମ ଆରମ୍ଭ, ଶାଲା ପୂଜା, ବନଯୋଗ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିଭଳି ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଇନ୍ଦ୍ର ଇନ୍ଦ୍ରାଣୀ ଅଧିବାସ, ମହାସ୍ନାନ, ରତ୍ନମୁଦ ପ୍ରତିଷ୍ଠା, ଶୁଭ ମୁହୂର୍ତ୍ତରେ ଘୃତଯଜ୍ଞର ପୂର୍ଣ୍ଣାହୁତି, ଦଧିହାଣ୍ଡି ଭଞ୍ଜନ, ନଗର କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ପ୍ରତ୍ୟେକ ଦିନ ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ ଏବଂ ଅନ୍ନଯଜ୍ଞ କାର୍ଯ୍ୟକ୍ରମ ରହିଛି। ଏହି ପ୍ରତିଷ୍ଠା ଉତ୍ସବରେ ଗ୍ରାମବାସୀ, ଗ୍ରାମ କମିଟି, ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଜି ବାଦ୍ୟ ବାଜଣା ସହିତ ଗ୍ରାମ୍ୟ ପରିକ୍ରମା ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ହିଞ୍ଜିଳିକାଟୁରୁ ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ। ଆଜିର ଯେଉଁ ଯାତ୍ରାର ଶୁଭାରମ୍ଭ ଆମର ଶ୍ରଦ୍ଧାପୁର ଗ୍ରାମର ସୋମନାଥେଶ୍ୱର ମନ୍ଦିରର ରତ୍ନମୁଦ୍ରା ପ୍ରତିଷ୍ଠା ଉତ୍ସବ ଆଜିଠୁ ଆରମ୍ଭ। ଆଜିଠୁ 15 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ବର୍ତ୍ତମାନ ଜଳଯାଗ ହୋଇକରି କଳସ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ମହିଳା ପ୍ରାୟ 500-600 ଖଣ୍ଡେ ହେବେ। ଏଇରେ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଆଉ ତା ସାଥିରେ ପ୍ରବଚନ ବି ହେବ। ପଣ୍ଡିତ ଶ୍ରୀ ନୀଳାଞ୍ଚଳ ଷଡ଼ଙ୍ଗୀ, ବିଜୟ ରାଜେନ୍ଦ୍ରପୁର ଶାସନ ପିତ୍ତଳ। ପ୍ରଭୁ ସୋମନାଥ ମହାପ୍ରଭୁଙ୍କର ପ୍ରାସାଦ ଉପଲକ୍ଷେ ଆମର କଳସ ଯାତ୍ରା, ରତ୍ନମୁଦ୍ରା ଉପଲକ୍ଷେ କଳସ ଯାତ୍ରା ହେବ। ଆଉ ସନ୍ଧ୍ୟାରେ ଅଙ୍କୁରାରୋପଣ, ଶୁଭ ଅଙ୍କୁରାରୋପଣ ହେବ। ଆଉ କାଲିକି, ଆସନ୍ତାକାଲି ଆମର ବନଯାଗ ଆଉ ଶାଲା ସଂସ୍କାର ଆଉ ଘୃତଯଜ୍ଞ ଆରମ୍ଭ, ନାମଯଜ୍ଞ ଆରମ୍ଭ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ। ଆଗାମୀ 14 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଯଜ୍ଞ। ପଣ୍ଡିତ ଶ୍ରୀ କୁଞ୍ଜ ବିହାରୀ ତ୍ରିପାଠୀ, ହରିକୃଷ୍ଣପୁର ଶାସନ, ଶରଗଡ଼। ତାପରେ ବର୍ତ୍ତମାନ ଜଳଯାତ୍ରା କାମ ସରିଲା। ଲୋକେ ପହଞ୍ଚିଲେଣି ଆସି ମନ୍ଦିର ନିକଟରେ। ଜଳ ରଖା ହେଇଗଲା। ତାପରେ ଆମର ମଣ୍ଡଳକରଣ ହେବ, ଶୁଭ ଅଙ୍କୁରାରୋପଣ ହେବ, ସନ୍ଧ୍ୟାବେଳେ ହେବ। ଆମର ଗୋଯଜ୍ଞ ହେବ, ଅନ୍ନଯଜ୍ଞ ହେବ, ନାମଯଜ୍ଞ ହେବ, ଭୂତଯଜ୍ଞ ହେବ।